ଶ୍ରୀକ୍ତ ମାଝୀ, ବଡ଼ କଥା ହେଉଛି ଯେ ପ୍ରମାଣିତ ହୋଇଗଲା ଏ ଦସ୍ତାବିଜ ଯେଉଁ କୋର୍ଟଙ୍କ ଅର୍ଡର ଅନୁସାରେ ଇଏ SIT ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ, ଏଥିରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ, ୟାଙ୍କ ପାଖରେ ପୁଲିସ ପାୱାର ବି ନାହିଁ। ତାହେଲେ ଯଦି ପୁଲିସ ପାୱାର ନାହିଁ, କୋର୍ଟ ମନିଟର ନୁହଁ, ମେସେଜ ଭାଇରାଲ କରୁଛନ୍ତି, ସେ ମେସେଜ କିଏ ଭାଇରାଲ କଲା, କାହିଁକି କଲା, ତାହେଲେ ଇଏ ତ ଗୋଟେ ବାଟବଣା କରିବା ପାଇଁ ପ୍ରୟାସ ବୋଲି ଲାଗୁଛି। ଇଏ ତ ପ୍ରଥମ ଦିନରୁ ହିଁ ଜଣାପଡ଼ିଥିଲା ଯେ ତଦନ୍ତ ସମ୍ପୂର୍ଣ୍ଣ ରୂପେ ବାଟବଣା, ଏବଂ ଆଜି ଯେଉଁ ଭାଇରାଲ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଆପଣମାନଙ୍କର ଗଣମାଧ୍ୟମରେ ଯାହା ଆମେ ଦେଖିବାକୁ ପାଇଲୁ ଯେ ସରୋଜ ସେଠୀ ଜଣେ ବାଳକକୁ ଅରୁଣ ବତ୍ରା ଯୋଉ ପ୍ରେସର କରୁଛନ୍ତି, ତାକୁ ଜବରଦସ୍ତି କରୁଛନ୍ତି ମାନି ନେବା ପାଇଁ, ଯେ ଅପରାଧ ତୁ କରୁଛୁ ବୋଲି କହିଦେ, ତୁ 2-3 ମାସ ପରେ ବେଲ୍ରେ ବାହାରି ପଡ଼ିବୁ, ଇଏ ତ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସିଲାଣି ଅରୁଣ ବତ୍ରାଙ୍କ ଉପରେ। ତ ଏଇ ଯୋଉ ଅରୁଣ ବତ୍ରାଙ୍କୁ ଦିଆହେଇଛି ଦାୟିତ୍ୱ ଏଇ ଇନଭେଷ୍ଟିଗେସନ ପାଇଁ, ଏହା ପ୍ରକୃତ ଉଦ୍ଦେଶ୍ୟ ହେଲା କିପରି ଭାବରେ ସରକାରଙ୍କୁ ଏପରି ମାମଲାରୁ ଦୂରରେ ରଖିବେ ଏବଂ ତାଙ୍କର ଯୋଉ ନେତାମାନେ ଅଛନ୍ତି, ଯୋଉମାନେ କି ସନ୍ଦେହ ପଡିଛନ୍ତି, ସେମାନଙ୍କୁ କିପରି ଭାବେ ତାଙ୍କୁ ସୁରକ୍ଷା ଦେବେ। ପରୀକ୍ଷା ନ୍ୟାୟ ଦେବା ପାଇଁ SIT ଗଠନ ହେଇନି, ଇଏ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଖୁଲାସାରେ ଜଣାପଡୁଛି।